तो ଏବେ ଆମେ ପୁରା ଜଙ୍ଗଲ ଭିତରେ ତା ପୂର୍ବ ଭିଡ଼ିଓଟା ମୁଁ କରିଥାନ୍ତି ଯେ ମୋତେ ଖରାପ ଲାଗିଲା। ଆସିଥିଲେ ତମେ ଝାଡ଼ା ବସିବା ପାଇଁ କୋଉ ଗାଁରେ ତୁ ଢେଙ୍କାନାଳ ଲାଇଟ୍ ମାରୁଛନ୍ତି ହାତୀ ଆଇଲେ ରଡି ଛାଡ଼ିକି ଲାଇଟ୍ ମାରୁଛନ୍ତି କହିବାକୁ ପଡେ ବ୍ଲଗରେ ହ୍ୟାଲୋ ଗାଇସ୍ ଆମେ ଆଜି ଯାଉଛୁ ବୁଲିବାକୁ ଆଉ ଆମର ଆଜି ଟ୍ରିପ୍ଟା ଥିଲା ଢେଙ୍କାନାଳ ଭଲସେ କୁହ କାହିଁ ସେମିତି କହୁଛ ଭାଇ ଢେଙ୍କାନାଳ ଥିଲା ଟ୍ରିପ୍ ଆମର କହିବାକୁ ପଡେ ବ୍ଲଗରେ ଆମେ ଆସିଥିଲେ ତମେ ଝାଡ଼ା ବସିବା ପାଇଁ ଆମର ଝାଡ଼ା ବର୍ତ୍ତମାନ ପାଇଁ ଆମେ ସିଗାରେଟ୍ ଆଣୁଛୁ ସଳସିଆରୁ ସିଗାରେଟ୍ ଆଣୁଛୁ बिल्कुल चुप हिम्मत कैसे होता କପି ସିଗାରେଟ୍ ତାହେଲେ ଟାଣୁଛ ନାଇଁ ଆମେ କଫି ପିଇବାକୁ ଯାଉଛୁ ଆମର ମାଷ୍ଟର କ୍ୟାଣ୍ଟିନ୍ ପଛପଟକୁ ଆଉ ଆମେ ଝାଡ଼ା ବସିବାକୁ ଆଜି ଯାଇଛୁ ଢେଙ୍କା। चलो भाई देखो अब मैं क्या करता हूँ। ହ୍ୟାଲୋ ଗାଇସ୍ ଦେଖ ଇଏ ହେଉଛି ଗାଁ ଏବେ ଆମେ ଆସିଛୁ ଏଠି କୋଉ ଗାଁ କି ଢେଙ୍କାନାଳ ଢେଙ୍କାନାଳ ଆମେ ଆସିଛୁ ପିକୁ ଛାଡ଼ିବା ପାଇଁ ତା ମମିକୁ ଆଉ ତାକୁ ଆସିଥିଲୁ ସକାଳୁ ଆସିଲୁ ଯେ ରାତି ଅନ୍ଧାର ହେଇଥିଲା ବୋଲି ଆମେ ଏତେ ବ୍ଲଗ୍ ମୁଁ ଷ୍ଟାର୍ଟ କଲିଣି ଏବେ ଷ୍ଟାର୍ଟ କଲି ତ ଏବେ ଆମେ ଗାଁରେ ଅଛୁ ସନୁକୁ ଝାଡ଼ା ଲାଗିଲା ତ ସନୁକୁ ଝାଡ଼ା ନେଇକି ଯାଉଛି ସନୁ ମୋର ଟିକେ ଦେଖା ତୋର ଗାଁରେ ଦେଖ ସିନେରୀ ଦେଖ ସାଇଡ୍ ଦେଖିବାକୁ ଏଇଟା ବଢ଼ିଆ ହେଉଛି ଭିଡ଼ିଓ ଯାକ ବ୍ଲଗ୍ରେ ଅପଲୋଡ଼ କରିବ ଏପଟେ ତ ଏବେ ଆମେ ପୁରା ଜଙ୍ଗଲ ଭିତରେ ମାନେ ପୁରା ଜଙ୍ଗଲ ଦେଖିଲୁ କେତେ ଦେଖା ଗାଡ଼ି ଚଲେଇକି ହାତୀ ବାହାରିବ ଯିବାନି ହାତୀ ବୁଲୁଛନ୍ତି ନା ଏପଟେ ହଁ ଏଇଟା କ'ଣ ପାଣି ଯିବା ଆସିବା ହଁ ପାଣି ଯିବା ଆସିବା ଜାଗା ତ ବଢ଼ିଆ ହେଇ ଗାଁ ଟୋକା ହାତୀଠୁ ଅଧିକା ଡର ଏଇଟାକୁ ଭାରି ଡର ଜଙ୍ଗଲିରେ ତ ବିରାଟ ବିରାଟ ସାପ ବି ଆସୁଥିବେ ଏନା କଣ୍ଟା ଥିବ ଏଇଟା ହେଉଛି ଠାକୁରାଣୀଙ୍କର ମନ୍ଦିର କ'ଣ ଭାଙ୍ଗି ଭୁଙ୍ଗି ଗଲାଣି ହେଲେ ଭାଙ୍ଗି ଗଲାଣି କି ତୁ ଭାଙ୍ଗି ଦେଇଛି ନା ହାତୀ ଫାତୀ ପଳେଇଲେ ଏଠି ପୂଜା ମନ୍ଦିର ଦେଖ ମନ୍ଦିର ଭାଙ୍ଗି ଦେଇଛି ଚାଲ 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 ହଁ ଫ୍ରେଶ୍ ଫ୍ରେଶ୍ ରେ ଏଇଠି କୋଉଠି ଥିବ ବୁଲେଇ ଦେଉଛି ଭାଇ ଏଇଟା ଫ୍ରେଶ୍ ଫ୍ରେଶ୍ ସତରେ ହଁ ପଳେଆ ପଳେଆ ହଁ ଗାଡ଼ି ବୁଲେଇ ଦବା ये फ्रेश है अभी क्या सकाळ माल नाइस ये सकाळ माल आउ कौन ए सकाळ माल ताजा ताजा माल ये सकाळ माल सब बाहरी ना पड़ी चलो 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 गाई छाड़ी गाई कौच हाथी हगी जाइए हग देखिए आम हगी देचु घर को आउ जावानी आगे जाई हेनी बहुत भितर पलि आईचु आगे आम कंटिन्यू कर सीधा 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 है कि डाण को ये डाण को आगे लाइट मार्चंदी हाथी आइले रडी छाड़ी लाइट मार्चंदी हाँ ऊपर भाड़ी बना है ना शोया घर टाइप बना हाँ बाघ सତରେ देख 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 ନାଇଁ ଆମେ କଫି ପିଇବାକୁ ଯାଉଛୁ ଆମର ମାଷ୍ଟର କ୍ୟାଣ୍ଟିନ୍ ପଛପଟକୁ ଆଉ ଆମେ ଝାଡ଼ା ବସିବାକୁ ଆଜି ଯାଇଛୁ ଢେଙ୍କାନାଳ ଆଉ ଗାଧୋଇବାକୁ କୁଆଡ଼େ କୁଆଡ଼େ ଯିବୁ ଆପଣ ଭାବିପାରୁଥିବେ ଆଉ ଆମର ସବୁ ଆମେ କେବଳ ସବୁ ହାଇ ହାଇ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡୁଛି ଦେଖିକି ତମକୁ କେମିତି ଲାଗିଲା ହାତୀ ଗୋ ଦେଖିକି ଡେଲି ଡେଲି ଆମେ ହାତୀ ତ ବସିକି ଉଠିବା ଲୋକ ସେଥିପାଇଁ ଗଲେ ଗାଡ଼ି ବୁଲା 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 ହାତୀ ହଗୁ ତ ଭାଇ ଯାଇକି ସଫା କରିଦଉଥିବେ ନା କ'ଣ ଯାଇ ସଫା କରିଦଉଛି କି ହାତୀ କ
ଏବେ ସନୁ ଯାଉଛି ହଗିବାକୁ। ସନୁ ର କୁଆଡେ ଯାଉଛ? କୋଉ ଏଙ୍ଗଲରୁ ଲାଗୁଛି ମୁଁ ଝାଡ଼ା ହେଇଛି। ମୁଁ ଜାଣିଛି ଭାଇ, ମୁଁ ସକାଳେ ଉଠି ପଡୁଥିଲି ସେଇଥିପାଇଁ। ତ ସେମାନେ ଏବେ ଯାଉଛନ୍ତି ଝାଡ଼ା ବସିକି ଆସନ୍ତୁ, ତାପରେ ଆଗକୁ କଣ୍ଟିନ୍ୟୁ କରିବା। few moments later ଫାଞ୍ଚେଇକି ଆସିଲା। ତା ପୂର୍ବ ଭିଡ଼ିଓଟା ମୁଁ କରିଥାନ୍ତି ଯେ ମତେ ଖରାପ ଲାଗିଲା। ଏ ସବୁ କାଳିଆ ଥିଲା ତ। ଏଇଟା ଗାଁର ପୋଖରୀ ଡ୍ୟାମ୍ ଭଳିଆ ଆଉ। ପୁରା ଜଙ୍ଗଲ ନା। ମଉସା ନୁନା ନେଇକି ଆଉଛନ୍ତି। ସନୁ ଭଲସେ ହଗିଲ? ହେଁ କଣ କହୁନ? ତମର ସେ ଭିଡ଼ିଓଟା ନେଇଥିଲେ ହେଇଥାନ୍ତା। ମୋ ସହିତ ଦୌଡ଼ୁଥିଲ ଯୋଉ। ଭାଷା ନାଇଁ। କ'ଣ କହୁଛ? ହାତୀ ଗୁହ ଦେଖିଲ? ହାତୀ ଗୁହ ପାଖରେ ସନୁ ତା ଗୁହ ଦେଖି ଆଇଲା। ଦିନ ପରେ ବସିକି ଖାଉଛି ଆମର ଡାଇନିଂ ଟେବୁଲରେ ବସିବା ଲୋକ। ଦେଖନ୍ତୁ ସେ ବାପା ଏଠି ପଳେଇଲେ। ବାପା ପ୍ଲିଜ ନମସ୍କାର କଲେ ବାପା। खेलेगा फ्री फायर। नमस्कार। अरे बापा बापा डेंजर छुआ रे बाबा। आज आम ब्रेकफास्ट है जोर कहूँ ब्रेकफास्ट है इडली। देखो इडली आप गाँ इडली के खाई नथिबे और 50 रुपया कट ओवर एक्टिंग के एपटे चिंगुड़ी मसला आप खाई नथिबे फर्स्ट टाइम खाई सॉरी आप खाइदे बट इधर नुआ डिश टे आज रही देखो तो ये पानी गिलास चुप, बिल्कुल चुप। हिम्मत कैसे होई तेरी मुंह खोल। तो भाई मैंने एबे हम बाहरलु सोनूर मोर जाऊछु घर को एबे जिबू बाहरबू आ बाटरे आसला तो मुझे देखे पाइलिनी भल भल जगह अच्छी और मुझे गला बेले जब हम तो देखे देवी बहुत भल भल जगह अच्छी डैम फैम अच्छी देखिए आगू कौन हो चली छाड़देलु घर लोक एबे जाऊछु भुवनेश्वर टे बुलाबुली टे कौन खाई पी जीवु आ रास्तार। तो भाई देखो तो पूरा गाँ एरिया पूरा जंगल एरिया एटा एटा अंडा फैक्ट्री चिकेन फैक्ट्री जो चिकेन गोदाम कुकुड़ा फार्म बोटिंग कर बढ़िया लगे पूरा पहाड़ एरिया जंगल आम भी गाँव पाखे अच्छे बाहर आग को पूरा जंगल ये से कुकुड़ा फार्म टा देखो मैंने केते बड़ा एरिया से नहीं गोटे साम्राज्य करपटे करुचु पुणी तैयारी चलती देख आम कपिलास रोड रे जाऊँ ये रास्ता देखिए आम आसलु तो फेरुचु कपिलास तो जाई हेनी आज टाइम नहीं बट पूरा जंगल मझी देख पूरा जंगल मझी आम अच्छे ए पूरा जंगल रे जाऊँ शहे गाड़ी चलची पूरा उड़ूची गाड़ी हाँ दी बड़े जंगल घना जंगल आसी भुवनेश्वर पहुँच जाइछु केते समय लगे 2 घंटा लगला ना 2 घंटा लगला ढेंकानाल रास्ता ए भल हो जाए टे कम चलती कि चलो भल रास्ता अच्छी से 2 घंटे पहुँच गलुनु ए नंदनकानन पाखे अच्छु तो एवटू सब घर को जीव गाधा करूँ सकाल 4टार आइलुनु तो आज ब्लॉग मतलब ये एंड हो पारे ना सन्ध्या जो कड़े गली तो ब्लॉग करी से कंटिन्यू करी सनू को बाय कर दियो बाय कर दियो सनू भाई सन्ध्या देखा हो तुम देखा हो कौन कर हौ चा फा मारिया सन्ध्या सनू भाई कहते देखा जाऊ बाबुली भाई पाक जाऊँगी मम्मी देह कौन खराब अच्छे तो मुझे जाऊँ देखा करी ଯଦି ହେବ ହସ୍ପିଟାଲ ତ ଭିଡ଼ିଓ ଆଲାଉ ନାହିଁ ମୁଁ ଦେଖା କରିକି ଆସିକି ଆପଣଙ୍କ ସହିତ ଦେଖା କରିବି କହିବି କ'ଣ ହେଇଛି କ'ଣ ନାହିଁ ଜଣେଇବି ଆଉ ତାପରେ ଭିଡ଼ିଓ ଏଣ୍ଡ କରିବି ବୋଧେ ଆଉ ଠିକ୍ସେ ଜାଣିନି
ଇଚ୍ଛା ଯଦି ଆଉ କ'ଣ ଥିବ ଟିକେ ଚା ଫା ପିଇଦେବା ଭିଡ଼ିଓ କରିଦେବା ତାକୁ ବି ଟିକେ ତା ମନ ବି ଟିକେ ଭଲ ନାହିଁ ତ ବାବୁଲି ଭାଇର ତାକୁ ଟିକେ ଦେଖା କରିଦେବା ଆଜି ବହୁତ ଦିନ ଦେଖା ବି ହେଇନି ସେ ମୋ ସହିତ Few moments later. ବାବୁଲି ଭାଇ ମୋ ସହିତ ଅଛି ଏବେ ଆମେ ଚା ଫା ପିଇଲୁ ଘରକୁ ଯାଉଛୁ ତା ମମି ଦେହ ଖରାପ ଥିଲା ତ ସେ ଟିକେ ଟେନସନ୍ରେ ରହୁଛି ସବୁବେଳେ ତ ତାକୁ କାହିଁ ଟେନସନ୍ ଦେବା ଘରକୁ ପଳେଇବା ଯାଇ ଶୋଇବା ଆଉ ବାଲିଯାତ୍ରା ଯିବୁ କହିଥିଲୁ ଯେ ତ ଆସି ଦେଖା ଦେବୁନି ତା ମମି ଦେହ ଖରାପ ଆଉ ତ ଆଜି ପାଇଁ ଏତିକି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ଟଙ୍ଗ କିନା ଦବାଇ ଦେବ ଗୁଡ୍ ନାଇଟ୍।